ଜୟ ଜଗନ୍ନାଥ। ସାୟନା ଓଡ଼ିଆ ଟେକ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନା ଆବେଦନ ଆରମ୍ଭ ହେଲା। ତ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ବିବରଣୀ କହିବି ଯେ ବର୍ତ୍ତମାନ ଓଡ଼ିଶାରେ ଭାଜପା ସରକାର ବା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଭାଜପା ସରକାର ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ବର୍ତ୍ତମାନ ପାଳନ କରିଛନ୍ତି ଏବଂ ବର୍ତ୍ତମାନ ରାଜ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ କହିବି ଯେ ଆପଣମାନେ କିପରି ଏହାକୁ ଆବେଦନ କରିବେ ଏବଂ ପରିବାରରେ କେତେଜଣ ଆବେଦନ କରିପାରିବେ, ତା ସହିତ ଏହି ଯୋଜନାକୁ ଆବେଦନ କରିବା ପାଇଁ ଆପଣଙ୍କୁ କେଉଁ ଡକ୍ୟୁମେଣ୍ଟ ନିହାତି ଦରକାର ଏବଂ କେଉଁମାନେ ଆବେଦନ କରିପାରିବେ। ତା ସହିତ ଆପଣମାନେ ଘରେ ବସି ମୋବାଇଲ ହେଉ ୟା କମ୍ପ୍ୟୁଟରରେ ଆପଣମାନେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଆବେଦନ କରିବେ। ତେଣୁ ମହିଳାମାନଙ୍କ ପାଇଁ ଇଏ ସୁବର୍ଣ୍ଣ ସୁଯୋଗ, ତେଣୁ ହାତ ଛଡ଼ା କରନ୍ତୁ ନାହିଁ। ତେଣୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏଥିରେ ଭାଜପା ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି ଏବଂ ମହିଳାମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ଏଥିରେ ସରକାର କ'ଣ ସୁବିଧା ସୁଯୋଗ ଦେଇଛନ୍ତି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ରୂପେ କହିବି। ଚାଲନ୍ତୁ ଦେଖିବା ଯେ ସୁଭଦ୍ରା ଯୋଜନା କ'ଣ, ଏହାକୁ ଆମେ କିପରି ଆବେଦନ କରିବା। ଦେଖନ୍ତୁ, ଏଠି ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ଏଠି ମିଳିବ। ହେଲେ କେଉଁମାନଙ୍କୁ ମିଳିବ? ଦେଖନ୍ତୁ, ଏଠି ଜଣେ ସୁଭଦ୍ରା ଯୋଜନା ପାଇବାକୁ ହେଲେ ଏଠି ଓଡ଼ିଶାର, ପ୍ରଥମେ ଓଡ଼ିଶାରେ ବିଲଙ୍ଗସ୍ କରୁଥିବେ। ତା ସହିତ ଏଠି ମ୍ୟାରିଡ଼ ଓମ୍ୟାନ୍, ବିବାହିତ ମହିଳା। କିନ୍ତୁ ଏଠି ଯେଉଁମାନେ ଅନମ୍ୟାରିଡ଼ ଓମ୍ୟାନ୍ ବା ସିଙ୍ଗଲ୍ ଓମ୍ୟାନ୍, ଏହାର ଇଲିଜିବଲ୍ ହୋଇପାରିବେ ନାହିଁ ଏବଂ ଫ୍ୟାମିଲି କେବଳ ଜଣେ, ମାନେ ଜଣେ ମାତ୍ର ହିଁ ଏହି ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ। ତାପରେ ଦେଖନ୍ତୁ, ଏଠି ବୟସ ସୀମା ମଧ୍ୟ ରହିଛି ଯେ ଓମେନ୍ ମାନ ବା ଏଠି ମହିଳାମାନଙ୍କ ବୟସ 23 ବର୍ଷରୁ 59 ବର୍ଷ ମଧ୍ୟରେ ହୋଇଥିବା ନିହାତି ଦରକାର ଆଉ ସେ କୌଣସି ସରକାରୀ ଚାକିରି ମଧ୍ୟ କରୁନଥିବେ। ତା ସହିତ ଦେଖନ୍ତୁ, ଏଠି ଅଙ୍ଗନବାଡ଼ି ୱାର୍କରମାନଙ୍କୁ ମଧ୍ୟ ସୁବିଧା ସୁଯୋଗ ରହିଛି ଏବଂ ଅଙ୍ଗନବାଡ଼ି ୱାର୍କରମାନେ ମଧ୍ୟ ଏହି ସୁବିଧା ବା ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ମଧ୍ୟ ଲାଭାକୃତ ହୋଇପାରିବେ। ଏଥିପାଇଁ ଆପଣମାନଙ୍କୁ କ'ଣ ଡକ୍ୟୁମେଣ୍ଟ ଦେଖା ନିହାତି? ଦେଖନ୍ତୁ, ତ ଆପଣଙ୍କୁ ମଷ୍ଟ ଆପଣ କ'ଣ କରିବେ? ଆଧାର କାର୍ଡ଼ ନିହାତି ଦରକାର, ତା ସହିତ ବ୍ୟାଙ୍କ ପାସବୁକ୍ ଏବଂ address proof, voter I card ହେଇପାରିବ ଏବଂ ଯେକୌଣସି ଡ୍ରାଇଭର ଲାଇସେନ୍ସ କିମ୍ବା ଯେକୌଣସି ବା ଆଇଡେଣ୍ଟି କାର୍ଡ଼ ନିହାତି ଦରକାର। ଏଠି ମୋବାଇଲ ତ ସମସ୍ତେ ବ୍ୟବହାର କରୁଛନ୍ତି। ତା ସହିତ ଦୁଇଟା ପାସପୋର୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ନିହାତି ଦରକାର, ତା ସହିତ ରାସନ କାର୍ଡ଼। ଏ ସମସ୍ତ ଡକ୍ୟୁମେଣ୍ଟକୁ ଆପଣମାନେ ଏକାଠି କରି ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ତେଣୁ ଇଏ ଥିଲା ରାଜ୍ୟ ସରକାରଙ୍କ ତରଫରୁ ଆଜି ବହୁତ ବଡ଼ ଘୋଷଣା। ତେଣୁ ଆଜିଠାରୁ ଆଗାମୀ 100 ଦିନ ମଧ୍ୟରେ ଏହି ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ସ ତିଆରି ହେବ। ତେଣୁ ଆପଣମାନେ କିପରି ଏହାକୁ 50,000 ଟଙ୍କା ଆପଣମାନେ ପାଇବେ, ଏ ସମ୍ପୂର୍ଣ୍ଣ ବିବରଣୀ ବର୍ତ୍ତମାନ ରାଜ୍ୟ ସରକାର ଦେବେ। ତେଣୁ ଆଗାମୀ ସେପ୍ଟେମ୍ବର ମାସ ସୁଦ୍ଧା ଏହି ଯୋଜନା ମାଧ୍ୟମରେ ଆପଣମାନେ 50,000 ଟଙ୍କା ପାଇପାରିବେ। ତେଣୁ ଏହାକୁ ଆପଣମାନେ ଆବେଦନ କରନ୍ତୁ ଆଉ ଏହି ଯୋଜନାର ଲାଭ ମଧ୍ୟ ଉଠାନ୍ତୁ।